ପ୍ରୀତି ଦେଖ ରେ ମାଗଣା ଖିଆର ରାଗ କମିଗଲା ରେ ଆଇଲା ରେ ବରା ପିଆଜି ଖାଇବ ରେ ହେଇ ଦେଖ ରେ ମାଗଣା ଖିଆ ସବୁ ଧରିକି ବସି ପଇଲା ରେ ମାଗଣା ଖିଆ ଆମର କଣ ମୋ ବାପା ମୁଁ ବେଶୀ ରୋଲ ଦେଖୁଛୁ ମୋ ବାପା ତୁ ବେଶୀ ରୋଲ ଦେଖୁଛୁ ନିଜେ ଯାଇଯା ନିଜେ ଖାଇବୁ ଯେ ଜେଜେ ବାବା କେହି କିଛି ଖାଇବେନି ଆଣିଛି କିଏ ମୋ ବାପା ଆଣିଛନ୍ତି ରୋଲ କ'ଣ ବେଶୀ ଦେଖଉଛୁ ତୁ ଆଜିକାଲି ସବୁ ଯାଇ ମୁଁ ଖାଇବି ଯେ ଶିଖଦେ ଏଇ ଓ ଟେନସନ୍ ହେଇଯାଉଛି ଏଇ ଶୁଣ ଓଇ କାନ୍ଦ କ'ଣ ଭାଇ ଓଇ ବରା ପିଆଜି ଖାଇଲାନି ଛୁଆଟା ରାଗିକି ପଳେଇଲା ରେ ହେ ରେ କି ରାଗ ଇସ୍ ବାବା କି ରାଗ ଇସ୍ ଇସ୍ ନ ଖାଉ ଆମେ ଖାଇଦେବା ଏଇଟି ଦେଖ ରେ ମାଗଣା ଖିଆର ରାଗ କମିଗଲା ରେ ଆଇଲା ରେ ମାଗଣା ଖିଆ ଖାଇବାକୁ ବରା ପିଆଜି ସେଇଆକୁ ଖାଇବ ଗୋଟେ ଶୁଖିଲା ରୋଲ ଦେଖିବ ଓ ଖାଲି ତ ମୋବାଇଲ ଝଗଡ଼ା ଶୋଇଲା ଆଉ